ହେଉଛି ନାମ ସଂକୀର୍ତ୍ତନ, ଭାଗବତ ପାଠ, ଦୀପଦାନ ଆଉ ପ୍ରସାଦ ସେବନ। ଆପଣ ଭାବୁଥିବେ ନିଶ୍ଚୟ କେହି ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ପରେ ଚାଲିଛି ଶୋକସଭା ଏବଂ ଅନ୍ତ୍ୟେଷ୍ଟିକ୍ରିୟା। ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେବ ଏ ଦୃଶ୍ୟ। ଗୋଟିଏ ବୁର୍ଲା ଷଣ୍ଢର ମୃତ୍ୟୁ ପରେ ଅନୁଷ୍ଠିତ ହୋଇଛି ଏଭଳି କାର୍ଯ୍ୟକ୍ରମ। ବୁର୍ଲା ଷଣ୍ଢଟିଏ ଆଜକୁ ପାଞ୍ଚ ମାସ ପୂର୍ବରୁ କେଉଁଠୁ ଆସି ବାଲିଆପାଳ ଅଞ୍ଚଳରେ ବୁଲାବୁଲି କରୁଥିଲା। ଖାଇବାକୁ ନ ପାଇ ଷଣ୍ଢଟି ରୋଗାକ୍ରାନ୍ତ ହେବା ସହ ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଖବର ପାଇ ଗୋସେବା ସୁରକ୍ଷା ସମିତିର ପ୍ରତିଷ୍ଠାତା ଅଞ୍ଚଳବାସୀଙ୍କ ସହାୟତାରେ ଷଣ୍ଢଟିକୁ ଉଦ୍ଧାର କରି ତାର ସେବା ଶୁଶ୍ରୂଷା କରୁଥିଲେ। ଧୀରେ ଧୀରେ ଷଣ୍ଢଟିର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିଥିଲା। ତେବେ ହଠାତ୍ ଅଗଷ୍ଟ 27 ତାରିଖରେ ଷଣ୍ଢଟିର ମୃତ୍ୟୁ ହୋଇଗଲା। ବୃଷଭ ଦେବତାଙ୍କୁ ମଧ୍ୟ ମୁଁ ରାତିରେ ଯେତେବେଳେ ସ୍ୱପ୍ନ ଦେଖେ ମୁଁ ଆକୁଳ ହୋଇକି ମହାଦେବକୁ ପ୍ରାର୍ଥନା କରେ ଯେ କେମିତି ସିଏ ଶୀଘ୍ର ସୁସ୍ଥ ହୋଇଯିବେ, ପୁଣି ଯେମିତି ସିଏ ଘୁରି ବୁଲୁଥିଲେ ସେମିତି ଘୁରି ବୁଲିବେ। ଆଉ ସିଏ ଦେଖିବା ମାତ୍ରେ ମୁଁ ଦେଖିଛି ସିଏ ଗେଟ୍ ପାଖରେ ଅନେଇକି ଥିବେ, ତାଙ୍କ ଆଖି ଦେଖିଲେ ଲାଗେ ଯେମିତି ସିଏ ମୋତେ ଅପେକ୍ଷା କରୁଛନ୍ତି। ଆଉ ମୁଁ ଗଲା ମାତ୍ରେ ସିଏ ମୋତେ ଚାଟି ପକାଇବେ, ମୋ ହାତରୁ ଖାଇବେ। ଲୋକେ ସବୁ ମୋତେ ଗାଳି କରନ୍ତି ଯେ ତୁମେ ଏମିତିକା ନିଶା କରିଦେଇଛ ଯେ ତୁମ ହାତରୁ ଖାଇବେ, ନହେଲେ ସେମାନଙ୍କୁ ଆମେ ଖୁଆଇଲେ ସିଏ ଖାଇବେନି। ଅଳ୍ପ ଦିନର ସମ୍ପର୍କ ଭିତରେ ଷଣ୍ଢଟି ସମସ୍ତଙ୍କୁ ବେଶ୍ ନିଜର କରିପାରିଥିଲା। ଯିଏ ଯାହା ଖାଇବାକୁ ଦେଲେ ଅତି ଆନନ୍ଦର ସହ ଖାଇଦେଇ ମୁଣ୍ଡ ହଲାଇ କୃତଜ୍ଞତା ଜଣାଇ ଦିଏ। ତା ସହିତ ବିତିଥିବା ଅଭୁଲା ମୁହୂର୍ତ୍ତକୁ ମନେ ପକାଇ ଛୁଟୁଛନ୍ତି ଅଞ୍ଚଳବାସୀ। ଷଣ୍ଢର ମୃତ୍ୟୁ ପରେ ରୀତିନୀତି ଅନୁସାରେ ଶବ ସତ୍କାର କରିବା ସହ ସ୍ମୃତିଚାରଣ ପାଇଁ ଅଞ୍ଚଳବାସୀ ଆୟୋଜନ କରିଛନ୍ତି ତୀରଭାବ ବିରହ ସତ୍ସଙ୍ଗ। ଦୁଃଖ ଲାଗୁଛି ମାନେ ସେ କଥା କହିଲେ ତ ସରିବ ନାହିଁ, କିନ୍ତୁ ଏତେ ଦୁଃଖ ଲାଗୁଛି ମୁଁ ଯେଉଁ ନୟାନ୍ତ ପରିଶ୍ରମ କରିଛି ଦିନ ରାତି ତାଙ୍କ ପାଇଁ, ସେ କଥା ହିଁ ସେ ଷଣ୍ଢ ଜାଣିଥିବେ ବା ଈଶ୍ୱର ଜାଣିଥିବେ ବା ଯେଉଁମାନେ ଦେଖିଥିବେ ପ୍ରତ୍ୟେକ ଦର୍ଶୀ ସେଇମାନେ ହିଁ ଜାଣିଥିବେ। ଦେହାନ୍ତ ହେଲା ପରେ ଏତେ ଦୁଃଖ ଲାଗୁଛି ଯାହାକି ସେ କଥା କହିହେବ ନାହିଁ। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ମଣିଷକୁ ଜରାଶ୍ରମର ରାସ୍ତା ଦେଖାଇ ଦେଉଛି, ସେଠି ବୁର୍ଲା ଷଣ୍ଢଟିର ମୃତ୍ୟୁ ପରେ ଅଞ୍ଚଳବାସୀଙ୍କ ଏଭଳି ମହାନୀୟତା ଆଜିର ସମାଜ ପାଇଁ ଏକ ଉଦାହରଣ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।